କାକର ତୁମ ପାଇଁ ଶୀତ ରାତିର ଥୁରୁ ଥୁରୁ ହୃଦୟଟିଏ, ଆଉ ମୋ ପାଇଁ ଗଭୀର ଅନ୍ଧାର ଭର୍ତ୍ତି ଉଷ୍ମତା। କାକର ତୁମ ପାଇଁ ନିରନ୍ଧ୍ର ଆକାଶରୁ ଝରୁଥିବା ଟୋପାଟାଏ, ଆଉ ମୋ ପାଇଁ ଛାତି ଭିତରର ଦି ଟୋପା ବାସ୍ନା। ବେଶ କାକର ଆସନ୍ତା ଫେବୃଆରୀ 1 ଓ 2, 2020 ଆପଣମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ। କାକର ଆମ ପାଇଁ। ବେଶ ଆନନ୍ଦ ଆଉ ସୁଖ ସମୃଦ୍ଧିର ଏକ ମିଳନ ପର୍ବ। କାକର ତୁମେ ଆସୁଛ ବୋଲି କଷା ଗମୁଣ୍ଡା ଖୋଲିଛି ତା ସଜ ପସରା। କାକର ତୁମେ ଆସୁଛ ବୋଲି କଷା ଗମୁଣ୍ଡା ଖୋଲିଛି ତା ସଜ ପସରା। ଇତସ୍ତତ ଥିବା ଗପଗୁଡ଼ିକ ଏକାଠି ହେଉଛନ୍ତି। ଇତସ୍ତତ ଥିବା ଗପଗୁଡ଼ିକ ଏକାଠି ହେଉଛନ୍ତି। ଅକୁଆ ହୃଦୟଟା ହଠାତ୍ ପାଟି ଖୋଲିଛି। ଗଣ୍ଡାର ଡେଙ୍ଗୁରାରେ ଧାଙ୍ଗଡ଼ା ଧାଙ୍ଗଣୀଙ୍କ ପାଦ ତଳେ ଆଉ ପଡୁନି। କାକର ତୁମେ ଆସୁଛ ବୋଲି ଅତିଥିଙ୍କ ସ୍ୱାଗତରେ ଗଛ ସବୁ ରାସ୍ତା କଡ଼ରେ ଠିଆ ହେଲେଣି। ଅଙ୍କା ବଙ୍କା ଶବ୍ଦ ଗୁଡ଼ିକ ସଜେଇ ହେଲେଣି। କାକର ତୁମେ ଆସୁଛ ବୋଲି ଗାଁ ରାତିଟା ଦିନକ ପାଇଁ ହେଲେ ବି ବଡ଼ ହେବାର ସ୍ୱପ୍ନ ଦେଖିଲାଣି। ଉପାନ୍ତ ସୀମାନ୍ତ ମନଗୁଡ଼ିକ ଅଣ୍ଟା ଭିଡ଼ିଲେଣି। କାକର ତୁମେ ଆସୁଛ ବୋଲି ଏଥର ପାଖ ଛତିଶଗଡ଼ ରାଇଜ ଚିତ୍ରକୂଟରେ ଓଡ଼ିଆ ବାନା ଗାଡ଼ିବ। ମୁଁ ଏବେ ଉଚ୍ଛନ୍ନ ତୁମ ପ୍ରତୀକ୍ଷାରେ, ତୁମ ଆଗମନେ। କାକର ତୁମେ ଆସୁଛ ବୋଲି ଆସନ୍ତା ଫେବୃଆରୀ 1 ଓ 2, 2020 ଆମ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। କାକର ଏଥର